ୱେଲକମ୍ ଟୁ ଡେଲ୍ ଷ୍ଟଡି ଫ୍ରେଣ୍ଡ। ଆଜି ମୁଁ ସାହିତ୍ୟର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେବାକୁ ଯାଉଛି, ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିବାର ଚାନ୍ସ ରହୁଛି। ପ୍ରଥମେ ପଦ୍ୟରୁ 12 ମାର୍କ କୋଶ୍ଚିନ୍ ପଡ଼ୁଛି, ଗୋଟିଏ ଲଙ୍ଗ କୋଶ୍ଚିନ୍ 7 ମାର୍କ ଏବଂ ଆଉ ଗୋଟିଏ ସରଳାର୍ଥ 5 ମାର୍କ। ସେହି ଲଙ୍ଗ କୋଶ୍ଚିନ୍ 7 ମାର୍କଟିକୁ ମୁଁ ପ୍ରଥମେ କହୁଛି। ପ୍ରଥମେ ମାନଗୋବିନ୍ଦ ମହାନତା, ଯାହାକି 2015 ମସିହାରେ ପଡ଼ିଥିଲା, ଆଉ ଏପର୍ଯ୍ୟନ୍ତ ପଡ଼ିନାହିଁ, ତେଣୁ ଏ ବର୍ଷ ଏହା ସିଲେକ୍ସନ୍ ରହିଛି। ମାନଗୋବିନ୍ଦ ମହାନତାରୁ ଗୋଟେ କୋଶ୍ଚିନ୍ ଆସିବାର ଅଛି। ନେକ୍ସଟ, ଚିଲିକାରେ ସାୟନ୍ତନର ଦୃଶ୍ୟରୁ ଗୋଟେ କୋଶ୍ଚିନ୍ ଆସିବାର ଅଛି, ଯାହାକି 2014 ପଡ଼ିଥିଲା, 2016 ପଡ଼ିଥିଲା, 2018 ପଡ଼ିଥିଲା, ତେଣୁ ଏ ବର୍ଷ ଏହି ବିଷୟରୁ ଗୋଟେ କୋଶ୍ଚିନ୍ ଆସିବାର ରହୁଛି। ନେକ୍ସଟ, ଜାଗବନ୍ଧନ ହରାରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବାର ରହୁଛି, ଯାହାକି 2014 ମସିହାରେ ପଡ଼ିଥିଲା, 2017 ମସିହାରେ ପଡ଼ିଥିଲା, ତେଣୁ ଏ ବର୍ଷ ସେହି ବିଷୟରୁ ଗୋଟେ କୋଶ୍ଚିନ୍ ଆସିବାର ରହୁଛି। ନେକ୍ସଟ, ସର୍ବଂ ସହା ମାଟି 2016 ମସିହାରେ ପଡ଼ିଥିଲା, 2018 ମସିହାରେ ପଡ଼ିଥିଲା, 2 ବର୍ଷ ଛାଡ଼ିକି ପଡ଼ୁଛି, ତେଣୁକରି ଏଥିରୁ ମଧ୍ୟ ଗୋଟେ ବିଷୟ ଆସିବାର ରହୁଛି। ପ୍ରଥମ ଦୁଇଟି ବିଷୟକୁ ଦେଖିଲେ ତୁମେ ଗୋଟେ କୋଶ୍ଚିନ୍ ପାଇଯାଇପାରିବ, ନହେଲେ ଲାଷ୍ଟ ଦୁଇଟିକୁ ଦେଖିବ, ଭଲ ଭାବରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍କୁ ପାଇଯାଇପାରିବ। ତାହେଲେ ଏଇ 4ଟି ବିଷୟକୁ ନୁହଁ, ଯେକୌଣସି 2ଟି ବିଷୟକୁ ଭଲ ଭାବରେ ପ୍ରିପେୟାର ହୁଅ, ଫାର୍ଷ୍ଟ 2ଟି ବିଷୟ ନହେଲେ ଲାଷ୍ଟ 2ଟି ବିଷୟକୁ ପ୍ରିପେୟାର ହୁଅ, ନିଶ୍ଚିତ ଭାବରେ ଗୋଟେ 7 ମାର୍କିଆ କୋଶ୍ଚିନ୍ ପାଇଯିବ। ମୁଁ ତୁମକୁ କହିବାକୁ ଯେ ଡାଇରେକ୍ଟ କୋଶ୍ଚିନ୍ ମୁଁ ସିଲେକ୍ସନ୍ ଦେଇପାରିବି, କିନ୍ତୁ ଦେଉନାହିଁ, କାହିଁକି ନା ତୁମେ ଯଦି ଫୁଲ୍ ବିଷୟଟିକୁ ପ୍ରିପେୟାର ହେବ, ତାହେଲେ ତୁମେ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ, ତେଣୁକରି ମୁଁ ସିଲେକ୍ସନ୍ କୋଶ୍ଚିନ୍ଟିକୁ ଡାଇରେକ୍ଟ ଦେଇନାହିଁ। ତୁମେ ଡାଇରେକ୍ଟ ବିଷୟଟିକୁ ପଢ଼, ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିପାରିବ। ପଦ୍ୟର ସରଳାର୍ଥ କୋଶ୍ଚିନ୍ ଗୁଡ଼ିକ ହେଉଛି, ମାନଗୋବିନ୍ଦ ମହାନତାରୁ ଏ ବର୍ଷ କୋଶ୍ଚିନ୍ ଆସିପାରେ, ଯାହାକି 2014 ମସିହାରେ ପଡ଼ିଥିଲା, 2016 ପଡ଼ିଥିଲା, ତେଣୁକରି ଏ ବର୍ଷ ମଧ୍ୟ ସିଲେକ୍ସନ୍ ରହିଛି। ନେକ୍ସଟ ହେଉଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ ଏ ବର୍ଷ କୋଶ୍ଚିନ୍ ଆସିପାରେ। ନେକ୍ସଟ, ମଙ୍ଗଳେ ଅଇଲା ଉଷା, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ଲାଷ୍ଟରେ, ଜାଗବନ୍ଧନରାରୁ ମଧ୍ୟ ଏ ବର୍ଷ କୋଶ୍ଚିନ୍ ଆସିପାରେ। ତେଣୁକରି ଏଥିରେ ବି ସେଇଆ, ପ୍ରଥମ 2ଟି ବିଷୟକୁ ପ୍ରିପେୟାର ହେଲେ ଗୋଟେ କୋଶ୍ଚିନ୍ ପାଇବ, ଲାଷ୍ଟ 2ଟି ବିଷୟକୁ ପ୍ରିପେୟାର ହେଲେ ମଧ୍ୟ ଗୋଟେ କୋଶ୍ଚିନ୍ ପାଇପାରିବ। ତେଣୁକରି ତୁମର ଇଚ୍ଛା, ଯେକୌଣସି 2ଟିକୁ ପ୍ରିପେୟାର ହୁଅ, ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ପାଇପାରିବ। ତାପରେ ଗଦ୍ୟ ବିଭାଗର 7 ମାର୍କସ କୋଶ୍ଚିନ୍ ଗୁଡ଼ିକ ହେଉଛି, ବା କେଉଁ କେଉଁ ବିଷୟରୁ ଆସିବ ମୁଁ ତୁମକୁ କହି ରଖୁଛି। ପ୍ରଥମେ ଜନ୍ମଭୂମିରୁ ଆସିପାରେ, ଯାହାକି 2014 ପଡ଼ିଥିଲା ଜନ୍ମଭୂମିରୁ, 2016 ପଡ଼ିଥିଲା, 2018 ପଡ଼ିଥିଲା, ତେଣୁ ଏ ବର୍ଷ ମଧ୍ୟ ସିଲେକ୍ସନ୍ ରହୁଛି। ତାପରେ ମାତୃଭାଷା ଓ ଲୋକଶିକ୍ଷାରୁ ଏ ବର୍ଷ କୋଶ୍ଚିନ୍ ଆସିପାରେ, ଯାହାକି 2014 ମସିହାରେ ପଡ଼ିଥିଲା, 2016 ମସିହାରେ ପଡ଼ିଥିଲା, 2018 ପଡ଼ିଥିଲା, ତାହେଲେ 2 ବର୍ଷ ଛାଡ଼ିକି ପଡ଼ୁଛି, ତେଣୁକରି ଏ ବର୍ଷ ମାତୃଭାଷା ଆଉ ଲୋକଶିକ୍ଷାରୁ ଗୋଟେ କୋଶ୍ଚିନ୍ ଆସିବାର ସମ୍ଭାବନା ଅଧିକ ରହୁଛି। ଓଡ଼ିଆ ସାହିତ୍ୟ କଥାରୁ ତୁମର ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ, ଏଥିରୁ କେବଳ ସର୍ଟ କୋଶ୍ଚିନ୍ ହିଁ ଆସିବ, ତେଣୁକରି ଏଇ ବିଷୟଟିକୁ ଭଲ ଭାବରେ ସର୍ଟ କୋଶ୍ଚିନ୍ ପାଇଁ ପ୍ରିପେୟାର ହୁଅ। ତେଣୁକରି ତୁମକୁ ଆଇଦର ଜନ୍ମଭୂମି ଦେଖିବାକୁ ପଡ଼ିବ, ନହେଲେ ମାତୃଭାଷା ଆଉ ଲୋକଶିକ୍ଷା ଦେଖିବାକୁ ପଡ଼ିବ। ଏଇ 2ଟି ବିଷୟରୁ ଯେକୌଣସି ଗୋଟେ ବିଷୟକୁ ଦେଖିଲେ ମଧ୍ୟ ତୁମେ 7 ମାର୍କିଆ କୋଶ୍ଚିନ୍ଟିକୁ ପାଇପାରିବ। ନେକ୍ସଟ, ଗଦ୍ୟ ବିଭାଗର ସରଳାର୍ଥ କୋଶ୍ଚିନ୍ ଆଇଦର ଜନ୍ମଭୂମିରୁ ଆସିବ, ନହେଲେ ମାତୃଭାଷା ଆଉ ଲୋକଶିକ୍ଷାରୁ ଆସିବ, ସେଇ 2ଟି ବିଷୟ। ତେଣୁକରି ଯେକୌଣସି ଗୋଟିଏ ବିଷୟକୁ ଭଲ ଭାବରେ ପ୍ରିପେୟାର ହୁଅ, ନିଶ୍ଚିତ ଭାବରେ ସେଇଥିରୁ ଲଙ୍ଗ କୋଶ୍ଚିନ୍ ପାଇବ, ପ୍ଲସ୍ ସରଳାର୍ଥ ପାଇପାରିବ। ତେଣୁକରି ତୁମର ଇଚ୍ଛା, ଯେକୌଣସି ଗୋଟିଏ ବିଷୟକୁ ଏ 2ଟିରୁ ପ୍ରିପେୟାର ହୁଅ, ନିଶ୍ଚିତ ଭାବରେ 12 ମାର୍କରୁ 10 ମାର୍କ ରଖିପାରିବ। ମୁଁ ତୁମକୁ ଟ୍ରିକ୍ ବତେଇଦେବି ଲାଷ୍ଟ ବେଳକୁ କେମିତି ରଖିବାକୁ ହୁଏ। ରଚନାରୁ ଏ ବର୍ଷର ସିଲେକ୍ସନ୍ କୋଶ୍ଚିନ୍ ହେଉଛି, ପରିବେଶରୁ ତୁମର ଗୋଟେ ରଚନା ଆସିପାରେ, ଯେପରିକି ଓଡ଼ିଶାରେ ଅରଣ୍ୟ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଶୀତ ଋତୁ, ବସନ୍ତ ଋତୁ ଇତ୍ୟାଦି, ଏଇଭଳି କୋଶ୍ଚିନ୍ କିଛି ଏ ବର୍ଷ ଆସିପାରେ। ନହେଲେ ସମାଜ ବିଷୟରେ କିଛି କୋଶ୍ଚିନ୍ ଆସିପାରେ, ଯେପରିକି ଛାତ୍ର ଜୀବନ ଓ ସମାଜସେବା, ନାରୀ ନିର୍ଯାତନା, କାଶ୍ମୀର ସମସ୍ୟା, ଟ୍ରାଫିକ୍ ନିୟମ ଉଲ୍ଲଂଘନ, ଏହିପରି କିଛି କୋଶ୍ଚିନ୍ ଆସିପାରେ। ତୁମର କରେଣ୍ଟ ଆଫେୟାର୍ରୁ ଗୋଟେ କୋଶ୍ଚିନ୍ ପଡ଼ୁଛି, ତେଣୁକରି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଆଉ କାଶ୍ମୀର ସମସ୍ୟା, ଏ 2ଟି ଭଲ ଭାବରେ ଦେଖିଥିବ, ଏଥିରୁ ଗୋଟେ କୋଶ୍ଚିନ୍ ଆସିବାର ସମ୍ଭାବନା ରହୁଛି। ତୁମର ପତ୍ର ଲିଖନ ଏ ବର୍ଷ ବନ୍ଧୁ କିମ୍ବା ସାନ ଭଉଣୀ ପାଖକୁ ପଡ଼ିବାର ଅଧିକ ସମ୍ଭାବନା ରହୁଛି, ଯେପରିକି କୋଶ୍ଚିନ୍ ହେଉଛି, ପାଠପଢ଼ା ସହିତ ଖେଳକୁଦ କରିବାକୁ ଉପଦେଶ ଦେଇ ତୁମ ସାନ ଭଉଣୀ ନିକଟକୁ ପତ୍ରଟିଏ ଲେଖ, ନହେଲେ ତୁମ ବିଦ୍ୟାଳୟରେ ପାଳିତ ହୋଇଥିବା ଗୁରୁ ଦିବସ ବିଷୟରେ ବର୍ଣ୍ଣନା କରି ତୁମ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ବନ୍ଧୁ ପାଖକୁ ନହେଲେ ସାନ ଭଉଣୀ ପାଖକୁ ଗୋଟିଏ କୋଶ୍ଚିନ୍ ପଡ଼ିବାର ଆଶା ରହୁଛି ପତ୍ର ବିଷୟରେ, ତେଣୁକରି ଏହିଭଳି କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କର, ତୁମେ ଗୋଟେ ପତ୍ରଟିଏ ପାଇପାରିବ। ନହେଲେ ନାହିଁ, ଦରଖାସ୍ତ ହେଉଛି, ମରୁଡ଼ିର ନିରାକରଣ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ, ନହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତାହେଲେ ଜିଲ୍ଲାପାଳଙ୍କ ନିକଟକୁ ଏ ବର୍ଷ କୋଶ୍ଚିନ୍ ପଡ଼ିବାର ଅଧିକ ସମ୍ଭାବନା ରହୁଛି। ତାହେଲେ ଜିଲ୍ଲାପାଳଙ୍କ ନିକଟକୁ ଯେତିକ କୋଶ୍ଚିନ୍ ଅଛି ଟେଷ୍ଟ ପେପରରେ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ତାହେଲେ ଏ ବର୍ଷ ଜିଲ୍ଲାପାଳଙ୍କ ପାଖକୁ ଗୋଟିଏ ଦରଖାସ୍ତଟିଏ ପଡ଼ିବାର ସମ୍ଭାବନା ରହୁଛି। ମୁଁ ତୁମକୁ କହିଥିଲି ଯେ କିପରି 7 ମାର୍କସ କୋଶ୍ଚିନ୍ ଗୁଡ଼ିକରେ ଅଧିକ ମାର୍କ ରଖିପାରିବ, ସେ ଟ୍ରିକ୍ଟିକୁ ମୁଁ ତୁମକୁ କହିଦେଉଛି। ପ୍ରଥମ ହେଉଛି, ତୁମକୁ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ହେଲେ
କୋଟେସନ୍ ଦେଇ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିବାକୁ ହେବ। ପ୍ରଥମେ ତୁମକୁ କବି ପରିଚୟ ପାଇଁ ରହିଛି 2 ମାର୍କ। ପ୍ରଥମେ ତୁମକୁ କବି ପରିଚୟରେ କବିଙ୍କର ନାଁ ଲେଖିବାକୁ ପଡ଼ିବ, ତାପରେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେଉଁଠାରେ ମରିଥିଲେ, କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, କେତେ ମସିହାରେ ମରିଥିଲେ, ଏବଂ ତାଙ୍କର 3ଟି ଲେଖ ଲେଖିବାକୁ ପଡ଼ିବ। ଇଏ ଗଲା ଲେଖକ ପରିଚୟ ବା କବି ପରିଚୟ। ଏମିତି ଲେଖିଲେ ତୁମେ 2 ମାର୍କ ପାଇପାରିବ। ତାପରେ ତୁମେ ଯେତେବେଳେ ତାକୁ ବର୍ଣ୍ଣନା କରୁଛ, ବର୍ଣ୍ଣନା କରିସାରି ଗୋଟିଏ ଗୋଟିଏ କୋଟେସନ୍ ଦେବାକୁ ପଡ଼ିବ ତୁମକୁ, ଯେପରିକି ପଦ୍ୟ ବିଭାଗରେ କୋଟେସନ୍ ଦେବାକୁ ପଡ଼ିବ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଏହିପରି ଗୋଟିଏ କୋଟେସନ୍ ଦେବ। କିପରି ଦେବ? ପ୍ରଥମେ ତାକୁ ବର୍ଣ୍ଣନା କରିବ, ତାପରେ କବିଙ୍କ ଭାଷାରେ ଏହି କୋଟେସନ୍ଟିକୁ ଦେବ। କୋଟେସନ୍ ଦେଲାବେଳେ ମନେ ରଖିଥାଉ, ଉତ୍ତର ଚିହ୍ନକୁ ଭୁଲିବ ନାହିଁ। ପ୍ରଥମେ ଉତ୍ତର ଚିହ୍ନ ଦେବ, ଲାଷ୍ଟରେ ପୂର୍ଣ୍ଣଚ୍ଛେଦ ଦେଇକି ଉତ୍ତର ଚିହ୍ନ ଶେଷ କରିବ। ତାହେଲେ କୋଟେସନ୍ ଏହିପରି ତୁମକୁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ରେ 3ଟି କୋଟେସନ୍ ଦେବାକୁ ପଡ଼ିବ। କବି ପରିଚୟ ସହିତ 3ଟି କୋଟେସନ୍ ଯଦି ତୁମେ ଦେବ, ତାହେଲେ ତୁମେ ନିଶ୍ଚିତ ଭାବରେ 7ରୁ 6 ରଖିବ। ତାହେଲେ ସେହିପରି ଗଦ୍ୟ ବିଭାଗରେ କେମିତି କୋଟେସନ୍ ଦେବ? ତାହେଲେ କିଛି ପିଲା କହୁଛନ୍ତି ଗଦ୍ୟ ବିଭାଗରେ କୋଟେସନ୍ ନାହିଁ ବା ମୂଲ୍ୟାଙ୍କ ନାହିଁ, କିନ୍ତୁ ଗଦ୍ୟ ବିଭାଗରେ ମୂଲ୍ୟାଙ୍କ ଅଛି। ତାହେଲେ ସେଇ କୋଟେସନ୍ଟା କେଉଁଠୁ ଆସୁଛି? ସରଳ ଅର୍ଥରୁ ଆସୁଛି। ତୁମର ବିଷୟରେ ଯେଉଁ ସରଳ ଅର୍ଥ ଗୁଡ଼ିକ ଦେଇଛି ସେଗୁଡ଼ିକୁ ମନେ ରଖିଦିଅ, ସେଗୁଡ଼ା ହିଁ ଗୋଟେ ଗୋଟେ କୋଟେସନ୍ ନେଇଯିବ। ତାହେଲେ ଯେପରିକି ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ତାହେଲେ ଏହା କେଉଁଠୁ ଆସିଛି? ଜନ୍ମଭୂମି ବିଷୟରୁ ଆସିଛି, ତାହେଲେ ଜନ୍ମଭୂମିର କୋଟେସନ୍। ତାହେଲେ ଏହିଭଳି କୋଟେସନ୍ ତୁମକୁ 3ଟି ଲେଖିବାକୁ ପଡ଼ିବ। ତୁମେ ଲେଖକ ପରିଚୟ ଲେଖିସାରିବା ପରେ ତାପରେ ଯଦି ବର୍ଣ୍ଣନା କରି ତୁମେ 3ଟି କୋଟେସନ୍ ଦେଉଛ, ତା ପାଇଁ ନିଶ୍ଚିତ ଭାବରେ ଏକ୍ସଟ୍ରା ମାର୍କ ରହୁଛି। ତାହେଲେ 3ଟି କୋଟେସନ୍ ଲେଖିଲେ ମୋର ଗ୍ୟାରେଣ୍ଟି ତୁମେ 7ରୁ 6 ରଖିବ। ତାହେଲେ ତେଣୁକରି ତୁମେ ଚିନ୍ତା କରୁଥିବ ତୁମେ କୋଟେସନ୍ ଦେବ କି ନାହିଁ। ତାହେଲେ ଏହିପରି କୋଟେସନ୍ ଗୁଡ଼ିକ ବା ପ୍ରଶ୍ନରେ ଥିବା କୋଟେସନ୍ ଗୁଡ଼ିକୁ ଭଲ ଭାବରେ ମନେ ରଖ। ମୁଁ ଯେଉଁ ଯେଉଁ ବିଷୟରୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି ସେହି ବିଷୟର ସରଳାର୍ଥ ଗୁଡ଼ିକୁ ଯାଇକି ମନେ ରଖିଦିଅ, ସେଗୁଡ଼ିକ ଗୋଟେ ଗୋଟେ କୋଟେସନ୍ ହେଇଯିବ ଏବଂ ଯାହାଦ୍ୱାରା କି ତୁମକୁ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିବାକୁ ସହଯୋଗ କରିବ। ତାହେଲେ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା କି ସେମାନଙ୍କୁ ଏଇ ଭିଡ଼ିଓଟି ସହଯୋଗ କରିପାରିବ।